ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଲେଣ୍ଡୋ ଗ୍ରାମ ପଞ୍ଚାୟତଠାରେ ରାଜ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ଦେବଙ୍କ ପୀଠ ମକର ସଂକ୍ରାନ୍ତି ଉପଲକ୍ଷେ ସିଦ୍ଧେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ପ୍ରତି ଓଡ଼ିଆଙ୍କ ଘରେ ମକର ଚାଉଳ ଭୋଗ ଲାଗି କରିବା ପରମ୍ପରା ରହିଛି। ସିଦ୍ଧେଶ୍ୱର ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଭୋଗ ଲାଗି କରାଯାଇଛି। ମକର ସଂକ୍ରାନ୍ତି ଦିନ ଗୋପୂଜନର ବିଧି ମଧ୍ୟ ରହିଛି। ଶିବଙ୍କ ପ୍ରତୀକ ଭାବରେ ବାସୁଆ ବଳଦକୁ ଲୋକେ ପୂଜାର୍ଚ୍ଚନା କରିଛନ୍ତି। ସିଦ୍ଧେଶ୍ୱର ଦେବଙ୍କଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭିଡ଼ ଜମିଥିବା ବେଳେ ଧାଡ଼ି ଦର୍ଶନ କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନିରାକାରପୁର ପୋଲିସ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ନିରାକାରପୁର ବାଲିଙ୍ଗେଶ୍ୱର ଓଡ଼ିଶା ମୋବାଇଲ ଟିଭି। ଏଇ ବଡ଼ ଭିଡ଼ରେ ଧାଇ ଆସିଛି। ମୋ ସ୍ତ୍ରୀ ମୋ ସାଙ୍ଗରେ ଅଛି ଆଉ ଯେଉଁ ସିଦ୍ଧ ଉତ୍ସର ସମସ୍ତଙ୍କର ସିଦ୍ଧ ଏ ନିଶ୍ଚିତ ସିଦ୍ଧବାନ ପୂର୍ଣ୍ଣ କରନ୍ତି। ଏଇ ଯେଉଁ ଜନସମାଗମ ଏଇ ଯେଉଁ ଭକ୍ତଙ୍କର ଯେଉଁ ଗହଳି ପ୍ରଭୁଙ୍କର ଦର୍ଶନ ପାଇଁ ଆଉ ଏତେ ଶୃଙ୍ଖଳାର ସହିତ ଭକ୍ତମାନେ ମୋ ଝିଅମାନେ ପୁଅମାନେ ମାଆମାନେ ଭଉଣୀମାନେ ମୋ ଗୁରୁ ଗୁରୁଜନମାନେ ଲମ୍ବା ଧାଡ଼ି କରିଛନ୍ତି। ଯେଉଁ ଧାଡ଼ିଟା କି ବର୍ତ୍ତମାନ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଯାଇଛି କାହିଁକି ବିଶୃଙ୍ଖଳା ନାହିଁ। ତେଣୁ ଅନତି ଦୂରରୁ ପ୍ରାୟ ରଣପୁର ବାରପୁର ଏବଂ ନିରାକାରପୁର ଏବଂ ଟାଙ୍ଗୀ ଚାନ୍ଦପୁର ଉଦୁଡ଼ା ମାଳିସାହି ଏବଂ ଏପଟେ ଆମର ନରଣଗଡ଼ ତାପଙ୍ଗ ଏପଟେ ଯାଜପୁର ରାମେଶ୍ୱର ସହ ସମସ୍ତ ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାର ଭକ୍ତମାନେ ତାଙ୍କର ମନବାଞ୍ଛା ଆଗରୁ ଶୁଣିଛନ୍ତି ଏମିତି ମନବାଞ୍ଛା ପୂର୍ଣ୍ଣ ହୋଇଛି। ସମସ୍ତଙ୍କଠାରୁ ଶୁଣି ସମସ୍ତ ଭକ୍ତମାନେ ଧାଇ ଆସୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି ମୋତେ ଆଜି। ମୁଁ ପ୍ରଥମ ଥର ପାଇଁ ହୁଏତ ଏଇଠିକି ଆସିଲି, ଆସିକି ମୁଁ ଧନ୍ୟ ହୋଇଯାଇଛି ଆଜି ଆପଣମାନଙ୍କୁ କହିବାର ସୁଯୋଗ ଦେଇଥିବାରୁ ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସେଇ ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମତି ରାମ ପାର୍ବତୀ ରମଣ ଯିଏକି ସିଦ୍ଧ ସମସ୍ତଙ୍କର ମନବାଞ୍ଛା ସିଦ୍ଧ କରନ୍ତି ସେ ଶ୍ରୀ ସିଦ୍ଧେଶ୍ୱରଙ୍କ ନିକଟରେ ମୁଁ ଅଳି କରୁଛି। ଏ ଯେତେ ଭକ୍ତ ଅଛନ୍ତି ଯେତେ ଜନସମାଗମ ଅଛନ୍ତି ହେ ଅକର୍ମ କର୍ମ ବରଦାୟକ ହେ ପାର୍ବତୀ ରମଣ ହେ କୈଳାସପତି ଆପଣଙ୍କର ଯଥାର୍ଥରେ କୁହାଯାଇଛି କପିଳାସ କନ୍ଦରୁ ଯୋଗନିଦ୍ରା ଭାଜିବାକୁ ହେଉ ହେ ମୁଣିମା ଆରାମରେ ହେ କାଶୀ ବିଶ୍ୱନାଥ ବାନା ସେ ସିଦ୍ଧେଶ୍ୱର ସେ ସିଦ୍ଧେଶ୍ୱର ଏଇଠାରେ ହିଁ ବିଦ୍ୟମାନ ହୋଇଛନ୍ତି। ପାତଳ ଭିଟା ଠାକୁର ଏଇଠାରେ ବୃଷଭ ମହାପ୍ରଭୁ ଚାହିଁ ବସିଛନ୍ତି। ନିଲିବେଶ ଲୟନରେ ଭକ୍ତମାନେ ବି ଚାହିଁଛନ୍ତି। ଭକ୍ତମାନେ ବଡ଼ ଆନନ୍ଦରେ ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ଦର୍ଶନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଲମ୍ବା ଧାଡ଼ି କରିଛନ୍ତି କିନ୍ତୁ କାହାରି ମନରେ କିଛି ବିତୃଷ୍ଣା ନାହିଁ। ମୁଁ ପଛରେ ଯେତେ ପଛରେ ରହିବି ଯେତେ ଲେଟ୍ ହେଉ ମୋ ପ୍ରଭୁଙ୍କୁ ଦର୍ଶନ କରିବି।